हेलो फ्रेंड्स मु आपण मानक स्वागत जनाऊँगी लेट्स गेन एजुकेशन को। चलते आज आम देखी ना बीएड फास्ट सेमिस्टर जो आम फिलोसफी अच्छी तार देखी ना देखो आम कौन देखा ना आम वैदिक पीरियड आम देखा सब सरी जाता। देखो एडवांटेज ऑफ एजुकेशन ड्यूरिंग वैदिक पीरियड देखो एथे कौन अच्छी ना आमर एजुकेशन इन इंडिया ड्यूरिंग वैदिक बुद्धिस्ट एंड मेडिएवल पीरियड्स तार देखो कौन देखिए ना सोर्स ऑफ द वैदिक एज एजुकेशन तार कौन रही ना वैदिक लिटरेचर रही है जो सोर्स ऑफ द वैदिक रही एज एजुकेशन तार रोज कौन ना वैदिक लिटरेचर रोचे। देखो नेक्स्ट देखो कौन रही ना नो स्टडी ऑफ द सोर्स ऑफ इंडियन कल्चर एजुकेशन फिलोसफी एंड थॉट इज कंप्लीट विथआउट एन adequate acquaintance and understanding of the Vedic literature. The Vedic literature represents the most important and intrinsic part of life of the Indian people. देन रही देखो कौन ना आमर जो रही वैदिक जुगर शिक्षार उत्स जो रही वैदिक साहित्य भारतीय संस्कृति शिक्षा दर्शन एवं जो चिंताधारा रही तार चिंताधारार कौन अध्ययन पर्यंत परिचय एवं बुझाणा बिना संपूर्ण नुहे। The Vedic literature represents the most important and intrinsic part of life of the Indian people. एतरे कौन कह जायछि ना वैदिक साहित्य भारत लोकंक जीवनर सबुठारु कौन ना इम्पोर्टेंट गुरुत्वपूर्ण एवं अंतर्निहित अंश को प्रतिनिधित्व करे। नेक्स्ट देखो कौन देछि ना द वैदिक लिटरेचर कंसिस्ट ऑफ द फॉलोइंग देखो रही ना हमर वैदिक लिटरेचर जो मैंने एमान को लेकिन कौन होइछि ना गठित होइछि कौन कौन ना 4 वेदस देन रही देखो कौन 6 वेदांगस रही देखो नेक्स्ट देखो कौन ना 4 उपवेदस रही देन रही 4 ब्रह्मांडस देछि देन रही 180 उपनिषदस रही देन रही 6 सिस्टम्स ऑफ फिलोसफी रही देन रही भागवत गीता रही देन रही 3 स्मृतिस रही देन चलतु देखि नबा कौन रही देन रही देखो कौन ना मेन फीचर ऑफ द वैदिक एजुकेशन कौन रही मेन फीचर कौन रही वैदिक एजुकेशन देखो फ्री एजुकेशन इन एंशिएंट इंडिया देखो देखो आम जो रही मेन फीचर्स ऑफ द वैदिक एजुकेशन मेन फीचर्स ऑफ द वैदिक एजुकेशन रही जो आम फ्री एजुकेशन इन एंशिएंट इंडिया देखो कौन रही प्राचीन काल में जो मागणा शिक्षा रही देखो in ancient India teaching was considered to be holy duty which a brahman was born to discharge irrespective of consideration of the fee teacher were expected to devote their lives to the cause of teaching in the missionary spirit of self sacrifice and the society laid down the principle that both the public and state should help the learned teachers and educational institution very liberally देखो एथरे कौन कह आमर ना प्राचीन भारत में जो आम शिक्षादान को कौन ना पवित्र कर्तव्य भाव में विवेचना कर जहाँकि फ्री शिक्षकों को विचार नक निर्विशेष जड़े ब्राह्मण डिस्चार्ज करने को बाध्य होते एवं समाज जो आम प्रिंसिपाल रखिले जे कौन ना उभय जनसाधारण एवं राज्य जो शिक्षित जो शिक्षक अच्छा शिक्षानुष्ठान गुड़ी को कौन ना अति उदार भाव में साहाय्य करने उचित। देन देखो कौन रही ना सोसाइटी रियलाइज दैट विद्यादान और द गिफ्ट इन द कॉज ऑफ एजुकेशन वाज टू बी द बेस्ट ऑफ गिफ्ट्स possessing a higher religious merit than even the gift of land on the occasion of religious feasts. Students and teachers were invited and donations were given liberally. देखो एथे कौन कह ना आमर जो समाज अच्छी कौन ना हृदयंगम कला जे विद्यादान एवं शिक्षार जो उपहार हो कौन ना सर्वश्रेष्ठ उपहार देन रही कौन ना जमी उपहार ठारू अधिक धार्मिक योग्यता हासिल करने धार्मिक उत्सव अवसर में छात्र और शिक्षक मान निमंत्रण कर दान दि जाइथिला। देखो नेक्स्ट देखो कौन ना नो स्टेट कंट्रोल ऑन एजुकेशन देछि कौन देछि एतरे ना शिक्षा ऊपर कौन सी राज्य नियंत्रण नहीं कौन देखो रूलर्स ऑफ द कंट्री हैड वेरी लिटिल डायरेक्टली टू डू विथ एजुकेशन इट वाज ए प्राइवेट अफेयर्स ऑफ द पीपल मैनेज्ड एंटायरली बाय ब्राह्मण्स
ଏଥିରେ କ'ଣ କୁହାଯାଇଛି ନା ଆମର ଯେଉଁ ଦେଶରେ ଯେଉଁ ଶାସକମାନଙ୍କର ଶିକ୍ଷା ସହିତ ସିଧାସଳଖ କୌଣସି ସମ୍ପର୍କ ନଥିଲା। ଏହା ବ୍ରାହ୍ମଣମାନଙ୍କ ଦ୍ୱାରା କ'ଣ ନା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ଲୋକଙ୍କ ବ୍ୟକ୍ତିଗତ କାର୍ଯ୍ୟ ଥିଲା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ କ'ଣ ନା ହାଇ ଷ୍ଟାଟସ୍ ଅଫ୍ ଟିଚର୍ସ କ'ଣ ରହିଛି ନା ଟିଚର୍ସ ୱେଆର୍ ଏ ହାଇଲି honored class honored by even by kings. King rose from thrones to receive great teachers such as Narada, Vasistata and ବିଶ୍ୱମିତ୍ର। ଏଥିରେ କ'ଣ ରହିଛି ନା ଶିକ୍ଷକମାନଙ୍କର ଯେଉଁ ଉଚ୍ଚ ମାନ୍ୟତା ଅଛି ସେଥିରେ କ'ଣ କୁହାଯାଇଛି ନା ଶିକ୍ଷକମାନେ ଜଣେ ସମ୍ମାନିତ ରାଜାମାନେ ମଧ୍ୟ ଶ୍ରେଣୀ ଦ୍ୱାରା ସମ୍ମାନିତ ହୋଇଥିଲେ। ନେକ୍ସଟ ଚାଲନ୍ତୁ ଦେଖି ନେବା କ'ଣ ରହିଛି। ଦେଖନ୍ତୁ ଥାର୍ଡ଼ ପଏଣ୍ଟରେ ଆମର କ'ଣ ରହିଛି ନା ଟିଚର୍ସ ଆଜ୍ ପ୍ୟାରେଣ୍ଟସ୍। ଦେଖନ୍ତୁ ଶିକ୍ଷକ ମାନେ ଯେଉଁ ପିତାମାତା ଭାବରେ ଦେଖନ୍ତୁ କ'ଣ ରହିଛି ନା ଟିଚର୍ସ ବିହେଭ୍ଡ ଆଜ୍ parents to their pupils and pupils behaved as members of the teacher's family. The attitude of the pupil was to be one of complete submission. ଏଥିରେ କ'ଣ କୁହାଯାଇଛି ନା ଶିକ୍ଷକମାନେ ସେମାନଙ୍କ ଛାତ୍ରମାନଙ୍କ ପାଇଁ ପିତାମାତା ଭାବରେ ବ୍ୟବହାର କରିଥିଲେ ଏବଂ ଶିକ୍ଷାର୍ଥୀମାନେ ଶିକ୍ଷକମାନଙ୍କ ପରିବାରର ସଦସ୍ୟ ଭାବରେ ଆଚରଣ କରିଥିଲେ। ଶିକ୍ଷାର୍ଥୀମାନଙ୍କର ମନୋଭାବ ସମ୍ପୂର୍ଣ୍ଣ ଦାଖଲ ହେବା ଉଚିତ। ଦେନ୍ ଦେଖନ୍ତୁ କ'ଣ ନା ରେସିଡେଣ୍ଟିଆଲ ସ୍କୁଲ୍ସ ଦେଖନ୍ତୁ କ'ଣ ନା ଆମର ଯେଉଁ ଆବାସିକ ବିଦ୍ୟାଳୟ ରହିଛି। ଦେଖନ୍ତୁ ଏଥିରେ କ'ଣ ରହିଛି ନା ଟିଚର୍ସ ଆଣ୍ଡ ପିପଲ୍ସ ଲିଭ୍ଡ ଟୁଗେଦର ଆଣ୍ଡ ସୋ ଆଇଡେଣ୍ଟିଫାଏଡ ଦେମସେଲ୍ଭସ୍ ୱିଥ୍ ୱାନ୍ ଆନାଦର। ଏଥିରେ କ'ଣ କୁହାଯାଇଛି ନା ଆମର ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ଏକାଠି ରହୁଥିଲେ ଏବଂ ତେଣୁ ସେମାନେ ପରସ୍ପର ସହିତ କ'ଣ ନା ପରିଚିତ ହୋଇଥିଲେ। ଦେନ୍ ଦେଖନ୍ତୁ କ'ଣ ନା ଇମିଡ଼ିଏଟ୍ ଏମ୍ ରହିଛି କ'ଣ ଏଥିରେ ନା ଭୋକେସନାଲ ଦ ଇମିଡ଼ିଏଟ୍ ଏମ୍ ଅଫ୍ ଏଜୁକେସନ୍ however was to prepare the different caste of people for their actual needs of life। ଏଥିରେ କ'ଣ କୁହାଯାଇଛି ନା ଆମର ଯେଉଁ ତତ୍କ୍ଷଣାତ୍ ଲକ୍ଷ୍ୟ ଯେଉଁ ଅଛି ଆମର ଧନ୍ଦାମୂଳକ ଶିକ୍ଷାର ତୁରନ୍ତ ଲକ୍ଷ୍ୟ ତଥାପି ସେମାନଙ୍କର ପ୍ରକୃତ ଜୀବନର ଆବଶ୍ୟକତା ପାଇଁ ବିଭିନ୍ନ ପ୍ରକାରର ଲୋକଙ୍କୁ କ'ଣ ନା ପ୍ରସ୍ତୁତ କରିବା। ଦେନ୍ ରହିଛି ଦେଖନ୍ତୁ କ'ଣ ନା କରିକୁଲମ୍ କ'ଣ ନା ଆମର ପାଠ୍ୟକ୍ରମ ଯେଉଁ ରହିଛି ଏଥିରେ କ'ଣ ରହିଛି ନା ଦ ସବଜେକ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ ଭେରାଇଟି ଆକର୍ଡିଂ ଟୁ ଦ ଭୋକେସନାଲ ନିଡ୍ସ of the different caste from the Vedas and Vedangas in case of Brahmanas to the art of warfare in the case of Kshatriyas and to agriculture and trade arts and crafts in the case of Vaishyas। ଏଥିରେ କ'ଣ କୁହାଯାଇଛି ନା ଆମର ଯେଉଁ ବ୍ରାହ୍ମଣମାନଙ୍କ କ୍ଷେତ୍ରରେ ବେଦ ଏବଂ ବେଦଙ୍ଗରୁ ବିଭିନ୍ନ ଜାତିର ଧନ୍ଦାମୂଳକ ଆବଶ୍ୟକତା ଆଉ କ'ଣ ନା କ୍ଷତ୍ରିୟଙ୍କ କ୍ଷେତ୍ରରେ ଯୁଦ୍ଧ କଳା ଏବଂ କୃଷି ଏବଂ ବାଣିଜ୍ୟ କଳା ଏବଂ ହସ୍ତଶିଳ୍ପରେ ଶିକ୍ଷାର ବିଷୟଗୁଡ଼ିକୁ ଭିନ୍ନ ଥିଲା। ବୈଷ୍ଣବଙ୍କ ମାମଲା। ଦେନ୍ ଦେଖନ୍ତୁ କ'ଣ ରହିଛି ନା ମେଥଡ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ରହିଛି। ଦେଖନ୍ତୁ କ'ଣ ରହିଛି ନା ନିର୍ଦ୍ଦେଶର ପଦ୍ଧତି ଯେଉଁ ରହିଛି କ'ଣ ରହିଛି ନା ଦ ମେଥଡ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଜେନେରାଲି କନସିଷ୍ଟେଡ୍ ଅଫ୍ ରିସିଟେସନ୍ ବାଇ ଦ ଟିଚର୍ସ ଆଣ୍ଡ ରିପିଟିସନ୍ ବାଇ pupil followed by explaining by the teacher, questioning by the pupil and discussion between the teacher and the pupil। ଏଥିରେ କ'ଣ କୁହାଯାଇଛି ନା ଆମର ଶିକ୍ଷାଦାନ ପ୍ରଣାଳୀ ସାଧାରଣତଃ ଶିକ୍ଷକମାନଙ୍କ ଦ୍ୱାରା ଆଉ ପଢ଼ାଇବା ଆଉ ଏବଂ ଛାତ୍ରଙ୍କ ଦ୍ୱାରା କ'ଣ ନା ପୁନରାବୃତ୍ତି ତାପରେ ଶିକ୍ଷକଙ୍କ ଦ୍ୱାରା ବ୍ୟାଖ୍ୟା ଆଉ କ'ଣ ନା ଶିକ୍ଷାର୍ଥୀଙ୍କ ଦ୍ୱାରା ପ୍ରଶ୍ନ ଏବଂ ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ଆଲୋଚନା। ଦେନ୍ ରହିଛି ଦେଖନ୍ତୁ କ'ଣ ନା ଇଣ୍ଡିଭିଜୁଆଲ ଟିଚିଂ ରହିଛି। ପିପୁଲ୍ସ ୱେଆର୍ ଥଟ୍ ଇଣ୍ଡିଭିଜୁଆଲି ନଟ୍ ଅନ୍ ମେସ୍ ବାଇ ଦ କ୍ଲାସ୍ ମେଥଡ଼। ଏଥିରେ କ'ଣ ରହିଛି ଆମର ଦେଖନ୍ତୁ ନା ବ୍ୟକ୍ତିଗତ ଶିକ୍ଷାଦାନ ଯେଉଁ ରହିଛି ଆମର ଇଣ୍ଡିଭିଜୁଆଲ କ୍ଲାସ୍ ଯେଉଁ ରହିଛି ଶିକ୍ଷାର୍ଥୀମାନେ ଶ୍ରେଣୀ ପଦ୍ଧତି ଦ୍ୱାରା ପୃଥକ ଭାବରେ କଠିନ ଥିଲେ। ନେକ୍ସଟ ରହିଛି କ'ଣ 9 ପଏଣ୍ଟ ଦେଖନ୍ତୁ ମେଥଡ଼ ଅଫ୍ ଷ୍ଟଡି। ଏଥିରେ କ'ଣ ରହିଛି ନା ଦ ମେଥଡ଼ ଅଫ୍ ଷ୍ଟଡି କନସିଷ୍ଟ ଇନ୍ ଲିସନିଂ ଟୁ ଦ ଟିଚର ରିଫ୍ଲେକ୍ସନ୍ ଅନ୍ ହ୍ୱାଟ୍ ହାଜ୍ ବିନ୍ ଲିଷ୍ଟେଡ୍ ଟୁ ଆଣ୍ଡ ଇଟ୍ସ କନଷ୍ଟାଣ୍ଟ ରିଭିଜନ୍ ଆଣ୍ଡ ଡିସ୍କସନ୍ ରହିଛି। କ'ଣ ରହିଛି ନା ଆମର ଯେଉଁ ରହିଛି ଅଧ୍ୟୟନର ପଦ୍ଧତି ଯେଉଁ ଶିକ୍ଷକଙ୍କ କଥା ଶୁଣିବା ଯାହା ଶୁଣାଯାଇଛି ତାହା ଉପରେ ପ୍ରତିଫଳନ ଏବଂ ଏହାର ନିରନ୍ତର ସଂଶୋଧନ ଏବଂ ଆଲୋଚନା ଉପରେ ଅଧ୍ୟୟନର ପଦ୍ଧତି ଗଠିତ ହୋଇଥିଲା। 10 ପଏଣ୍ଟ ଦେଖନ୍ତୁ କ'ଣ ରହିଛି ଆମର ରୋଲ୍ ଅଫ୍ ଟ୍ରାଭେଲ୍ ଇନ୍ ଏଜୁକେସନ୍। ଟ୍ରାଭେଲ୍ ୱାଜ୍ ରିଗାର୍ଡେଡ୍ ଆଜ୍ ନେସେସରୀ ଟୁ ଗିଭ୍ ଏ ଫିନିଶ୍ ଟୁ ଏଜୁକେସନ୍। ଆମର ଯେଉଁ ରହିଛି ଶିକ୍ଷା କ୍ଷେତ୍ରରେ ଯେଉଁ ଭ୍ରମଣର ଭୂମିକା ଶିକ୍ଷାକୁ କଠିନ ପରିଶ୍ରମ କରିବାକୁ ଯାତ୍ରା ଆବଶ୍ୟକ ବୋଲି ବିବେଚନା କରାଯାଇଥିଲା। ନେକ୍ସଟ ଚାଲନ୍ତୁ ଦେଖି ନେବା ନେକ୍ସଟ ପଏଣ୍ଟ କ'ଣ ରହିଛି। ନେକ୍ସଟ ଦେଖନ୍ତୁ ଆମର 11 ପଏଣ୍ଟରେ କ'ଣ ରହିଛି ତା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆପଣମାନେ ଏହିପରି ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଦେଖନ୍ତୁ 11 ପଏଣ୍ଟରେ ଆମର କ'ଣ ଅଛି ନା ସାଂସ୍କ୍ରିଟ ଆଜ୍ ଦ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍। ସଂସ୍କୃତର ମାଧ୍ୟମ ଭାବରେ ସଂସ୍କୃତ
देखो कौन रही ना द मीडियम ऑफ इंस्ट्रक्शन वाज संस्कृत रही आमर शिक्षार माध्यम कौन थी आमर ना संस्कृत ही थिला। देन देखो 12 पॉइंट कौन रही ना सेल्फ कंट्रोल एंड सेल्फ डिसिप्लिन। एथरे कौन रही आमर ना आत्मनियंत्रण एवं आत्मशृंखलार यह कौन कहुई ना यह सर्वोत्तम अनुशासन भाव में विवेचना करा जाउथिला। इट वाज कंसिडर्ड टू बी द बेस्ट डिसिप्लिन हाउएवर corporal punishment was not altogether ruled out। नेक्स्ट पॉइंट देखो 13 पॉइंट वाइड स्प्रेड एजुकेशन ऑफ वोमेन। एथरे कौन कहुई इन द earlier Vedic and Upanishad times girls were free to go through the Upanayana ceremony, live a life of celibacy, studied Vedas, Vedangas and other subjects along with their brother pupils। एथरे कौन कहुई ना महिला मानकर जो व्यापक प्रसारित शिक्षा अच्छी से कहुई जो क्यारियर वैदिक एवं उपनिषद समय झील मैंने कौन ना उपनयना समारोह जाई मुक्त भाव में जीवन यापन करते निज भाई छात्र मान सहित वेद वेदना एवं अन्य विषय अध्ययन करते। देन देखो कौन रही आमर the ultimate aim of education self realization। the ultimate aim of education in ancient India was not knowledge as a preparation of life in this world or for life beyond but for complete realization of self or liberation of the soul from fetters of life both present and future। that knowledge was real which led to emancipation, led from unreality to reality, from darkness to light, from death to immortality। देखो एथरे कौन कहुई ना उभय वर्तमान एवं भविष्य से ही ज्ञान प्रकृत थिला जहाँ कौन ना अवास्तवतारू वास्तवता अंधकारु आलोक मृत्यु अमरता पर्यंत मुक्ति प्राप्त करिथिला। नेक्स्ट देखो आमर कौन आसीगला ना आमर आसीगला देखो एम्स आइडियल्स एंड ऑब्जेक्टिव्स रही अ वैदिक एजुकेशन। देखो एथरे कौन रही देखो आमर ना वैदिक शिक्षार उद्देश्य आदर्श एवं उद्देश्य देखो कौन रही। फर्स्ट पॉइंट देखो कौन रही ना अल्टीमेट ऑब्जेक्टिव आज मोक्ष और सेल्फ रियलाइजेशन। एथरे फर्स्ट पॉइंट रे कौन रही आमर ना मोक्ष बा आत्म भाव में चरम उद्देश्य। In ancient India, religion played a prominent part. Education aimed at the infusion of piety and religiousness in the minds of the pupils। एथरे कौन कहुई ना आमर जो वास्तविकता जो रही प्राचीन भारतीय माने विश्वास करुले जे शिक्षा एपरी भाव में प्रस्तुत होगा उचित जे तांको मुक्तिर लक्ष्य हासिल करने प्रस्तुत करने अर्थात सर्वशक्तिमान सहित एक हेबा एवं जन्म एवं मृत्यु चक्रु मुक्त हेबा। देन रही कौन ना एजुकेशन ऑफ वर्ल्ड लाइन्स। देखो देखो vocational aim कौन ना happiness in other world was given more stress than the happiness in this world। this world according to them was unreal and full of fetters। the highest wisdom was released from this better। एथरे कौन कहुई ना सांसारिकता शिक्षा जो आम रही कौन ना धंदामूलक लक्ष्य अन्य दुनिया रे सुख को यही दुनिया सुख अपेक्षा अधिक चाप दि जाइतिला। सेमानक अनुଯାयी यही दुनिया अवास्तव एवं बंधन रे कौन ना परिपूर्ण थिला। सर्वोच्च ज्ञान यही बेट्स ठारू मुक्ति थिला। देन देखो कौन रही ना कैरेक्टर फॉर्मेशन रही एजुकेशन मस्ट फॉर्म कैरेक्टर आमर चरित्र को बहुत प्रायोरिटी देता है। हियर इंटेलेक्ट वाज नॉट टू वर्थ इफ द पर्सन वाज डेवोट ऑफ नॉट मच morality or the right behavior was the higher drama। education was regarded as a means of inculcating values such as strict obedience to elders, truthfulness, honesty and temperance। नेक्स्ट चलतु देखि नबा। नेक्स्ट देखो कौन रही 4 रे ना डेवलपमेंट ऑफ ऑल राउंड पर्सनालिटी रही व्यक्तिगत भाव में समस्त राउंड विकास। देखो एंशिएंट इंडियंस बिलीव्ड दैट पर्सनालिटी शुड बी डेवलप्ड थ्रू एजुकेशन। पर्सनालिटी was developed through the following method like self restraint, self confidence, self respect, discrimination and judgment। कौन कहुई ना प्राचीन भारतीय माने जो विश्वास करते जे शिक्षा माध्यम व्यक्तित्वर विकास होगा उचित आउ कौन ना आमर एटा सब जो आत्मसंयमता आत्मविश्वास आत्मसम्मान एटा सब रही सामाजिक कर्तव्य। नेक्स्ट देखो कौन ना सामाजिक कर्तव्य उपर चाप जो स्ट्रेस ऑन सोशल ड्यूटीज रही कौन रही आमर ए स्टूडेंट वाज नॉट टू लीड अ सेल्फ सेंटर्ड लाइफ ही वाज टू परफॉर्म हिज ड्यूटीज as a son, as a husband, as a father and many other capacities consistently and efficiently in the society। his wealth was not for his own sake as for his family। he must be hospitable and charitable। all professions laid stress on civil responsibilities।
एतरे कोन कुआ जायछि ना हमर जो रही सामाजिक कर्तव्य उपर जो चाप रही जड़े छात्र आत्मनिर्भरशील होगा उचित नुहे जीवन से पुत्र भाव स्वामी भाव पिता भाव और समाज में विवेक और दक्षतार सहित अन्य कार्य करने उचित संपत्ति परिवार नुहे से आतिथ्यवान और परोपकारी होगा आवश्यक समस्त जो वृत्ति अच्छी नागरिक दायित्व उपर चाप पकईला देन देखो 6 पॉइंट कौन रही आमर promotion of social efficiency and welfare एते कौन रही ना the promotion of social efficiency and welfare was an equally important aim of education was not imported simply for the sake of culture or for the purpose of developing mental powers but for the purpose of training every member of society in the profession which is expected to follow. Society had accepted the theory of division of work which was later on governed by the principle of heredity. Each family trained its children in its own profession. The purpose was to make each individual society efficient. देखो ये कौन कहमर आमर जो रही सामाजिक दक्षता और कल्याणर प्रोत्साहन देखो सामाजिक दक्षता और कल्याणर प्रोत्साहन शिक्षार सामान गुरुत्वपूर्ण लक्ष्य थिला केवल संस्कृति कि मानसिक शक्ति विकास नुहे बरं कौन थिला ना समाजर प्रत्येक सदस्य को सही वृत्ति रे तालीम देवा उद्देश्य शिक्षा आमदानी होई नथिला समाज कार्यर विभाजन सिद्धांत को ग्रहण करिथिला जहाँ परवर्ती समय वंशानुक्रमिक नीति द्वारा परिचालित होइथिला प्रत्येक परिवार निज पिलामानकु निज वृत्ति रे तालीम देइथिले उद्देश्य थिला कोन ना कैच व्यक्तिगत समाज को दक्ष करिबा देन देखो 7 पॉइंट आमर कौन रही ना प्रिजर्वेशन एंड प्रमोशन ऑफ कल्चर संस्कृतिर संरक्षण एवं प्रोत्साहन एतरे कौन रही ना द प्रिजर्वेशन एंड प्रमोशन ऑफ नेशनल कल्चर एंड हेरिटेज वाज आल्सो स्ट्रेस द सर्विस ऑफ द होल कम्युनिटी वेयर concepted for the purpose of the preservation of the Vedic literature. Every person had to learn at least a portion of his sacred literacy heritage. A section of Brahman as had to devote the whole of their life to the cause of learning, to commit the Vedas to memory in order to ensure प्रिजर्वेशन एथरे कौन रही ना आमर जो जातीय संस्कृति एवं जो ऐतिह्यर संरक्षण एवं प्रोत्साहन उपरे मध्य गुरुत्व दि जाइतिला समग्र संप्रदायर सेवा पाई मध्य परामर्श दि जाइतिला नेक्स्ट आसंतु देखि नबा हमें कोन ना डेवलपमेंट ऑफ एजुकेशन ड्यूरिंग वैदिक पीरियड इन इंडिया चलन देखि नबा देखो कौन रही है आम भारतर जो एजुकेशन शिक्षार जो वैदिक पीरियड थिला तार विकास केमती थिला चलते देखि नबा द एजुकेशन हिस्ट्री ऑफ इंडियन कैन बी डिवाइडेड इनटू सेवरल epochs is having a characteristic educational pattern of its own. The chronological limits of these epochs may be considered to coincide with ancient, medieval and modern India including post-independence era. देखो ये कौन कहुई ना आमर जो धारा अंशधार होता जो भारतर शिक्षादान इतिहास को अनेक युग में विभक्त करे प्रत्येक निजस्व चरित्रगत शिक्षागत आमर पद्धति अच्छी ये युगर क्रमान्विक सीमा प्राचीन मध्ययुगीय और आधुनिक भारत सहित स्वाधीनता परवर्ती युग सहित समकक्ष बोली विवेचना करा जाई पारे देन देखो कौन रही ना एंशिएंट जो आमर रही एंशिएंट इंडिया कवर्स ए वेरी लॉन्ग पीरियड ऑफ नियरली 25 centuries considering the time of Buddha as the beginning of the central era. One can trace the educational development before and after this era. देखो स्वाधीनता परवर्ती युग सहित समकक्ष बोली विवेचना करा जाई पारे देन रही कौन ना प्राचीन भारत प्राय 25 शताब्दीर एक दीर्घ समय धारणा करिଥାଏ वृद्धों समय को केंद्रीय युगर आरंभ बोली विचार कले जड़े यही युग पूर्व कौन एवं परे शिक्षागत विकासर अनुसंधान करि पारिबो देन देखो कौन रही आमर देखो देन रही कौन ना द वैदिक पीरियड रही कौन देखो in ancient Indian literature of the Vedic period, the words shiksha and adhyapana frequently occurred. Shiksha means to learn to recite. In those days, education consisted of learning to recite the holy text. The word adhyapana, which literally means to go near, implies the idea of pupils going to some teacher for education. कौन कहुई ना वैदिक समय जो प्राचीन भारतीय साहित्य शिक्षा एवं जो अध्यापना शब्द बारंबार गोटे माने ताको यूज करा जाय थाए शिक्षा अर्थ कोन ना पढ़िबा शिखिबा सेही दिन शिक्षा पवित्र पाठ पढ़िबा शिखिबा सहित गठित होइतिला अध्यापना शब्दरू अर्थ हेउची निकटतर हेबा शिक्षार्थी माने किछि शिक्षकक निकटकू शिक्षा पई जिबार धारणा को बुझाए देन देखंतु कोन रहिछि Now, the ancient Indian education emerged from the Vedas because the Vedas are the source of Indian philosophy of life. Veda means knowledge. During this period, education was
divided into two kinds of knowledge, this worldly and otherworldly. This worldly education dealt with the social aspect, whereas the otherworldly education was related to intellectual pursuits for achieving salvation. However, the greater emphasis was laid on the latter because education was considered as a means of emancipation from life bondage। ଏଥିରେ କ'ଣ କୁହାଯାଇଛି ନା ଆମର ଏଇ ଯେଉଁ ପ୍ରାଚୀନ ଭାରତୀୟ ଶିକ୍ଷା ବେଦରୁ ଉତ୍ପନ୍ନ ହୋଇଥିଲା, କାରଣ ବେଦ ହେଉଛି ଭାରତୀୟ ଜୀବନର ଦର୍ଶନ। ବେଦର ଅର୍ଥ କ'ଣ ନା ଆମର ଜ୍ଞାନ। ଏହି ଅବଧି ମଧ୍ୟରେ ଶିକ୍ଷାକୁ ଏହି ସାଂସାରିକ ଏବଂ ଅନ୍ୟାନ୍ୟ ସାଂସାରିକ ଦୁଇ ପ୍ରକାର ଜ୍ଞାନରେ ବିଭକ୍ତ କରାଯାଇଥିଲା। କ'ଣ କରାଯାଇଥିଲା ନା ଆମର ଏହି ସାଂସାରିକ ଶିକ୍ଷା ସାମାଜିକ ଦିଗ ସହିତ ଜଡ଼ିତ ଥିଲାବେଳେ ଅନ୍ୟ ସାଂସାରିକ ଶିକ୍ଷା ପରିତ୍ରାଣ ହାସଲ ପାଇଁ ବୌଦ୍ଧିକ ଅନୁସନ୍ଧାନ ସହିତ ଜଡ଼ିତ ଥିଲା। ତଥାପି ଅଧିକ କ'ଣ ନା ଏଜୁକେସନ୍ ୱାଜ୍ କନସିଡର୍ଡ ଆଜ୍ ଏ ମିନ୍ସ ଟୁ ଇମାନ୍ସିପେସନ୍ ଫ୍ରମ୍ ଲାଇଫ୍ ବଣ୍ଡେଜ୍ ଉପରେ ଥିଲା। ଦେନ୍ ଦେଖନ୍ତୁ କ'ଣ ରହିଛି ଆମର ଅବଜେକ୍ଟିଭ୍ ଅଫ୍ ବେଦିକ୍ ଏଜୁକେସନ୍। ଦେଖନ୍ତୁ କ'ଣ ରହିଛି ନା ଦ ମେନ୍ ଅବଜେକ୍ଟିଭ୍ ଅଫ୍ ବେଦିକ୍ ଏଜୁକେସନ୍ ୱାଜ୍ ଦ ଡେଭଲପମେଣ୍ଟ ଅଫ୍ ଫିଜିକାଲ୍, ମୋରାଲ୍ ଆଣ୍ଡ intellectual powers of man and to achieve salvation through it. In the field of salvation, much emphasis was laid on attention, concentration and yoga. Man's effort was to lift himself above everything through these methods, but according to Sri A.S. Altekar, there are 6 main objectives of ancient Indian education, which can be categorized under following heads। ଦେଖନ୍ତୁ କ'ଣ କୁହାଯାଇଛି, ଦେଖନ୍ତୁ ଏଠି କୁହାଯାଇଛି ଆମର ବୈଦିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ନା ବୈଦିକ ଶିକ୍ଷାର ମୂଳ ଉଦ୍ଦେଶ୍ୟ ଥିଲା ମନୁଷ୍ୟର ଶାରୀରିକ, ନୈତିକ ଏବଂ ବୌଦ୍ଧିକ ଶକ୍ତିର ବିକାଶ ଏବଂ ଏହା ମାଧ୍ୟମରେ ପରିତ୍ରାଣ ହାସଲ କରିବା। ପରିତ୍ରାଣ କ୍ଷେତ୍ରରେ ଧ୍ୟାନ, ଏକାଗ୍ରତା ଏବଂ ଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ମଣିଷର ପ୍ରୟାସ ଥିଲା ଏହି ପଦ୍ଧତି ଗୁଡ଼ିକ ମାଧ୍ୟମରେ ନିଜକୁ ସବୁକିଛିଠାରୁ ଉପରକୁ ଉଠାଇବା। କିନ୍ତୁ ଶ୍ରୀ ଏ ଅଲ୍ଟେକର ପ୍ରାଚୀନ ଭାରତୀୟ ଶିକ୍ଷା ଉପରେ 6ଟି ମୁଖ୍ୟ ଉଦ୍ଦେଶ୍ୟ ଦେଇଛନ୍ତି, ଯାହାକୁ ଦେଖନ୍ତୁ କ'ଣ କୁହାଯାଇଛି, ଯାହାକୁ ଦେଖିନିଅନ୍ତୁ କ'ଣ ଦିଆଯାଇଛି। ଦେଖନ୍ତୁ ଏଠି କ'ଣ ରହିଛି ଆମର ଇନକୁକେସନ୍ ଅଫ୍ ଏ ସ୍ପିରିଟ୍ ଅଫ୍ ପାଇଟି ଆଣ୍ଡ ରାଇଟନେସ୍ ରହିଛି। ଦେଖନ୍ତୁ କ'ଣ ରହିଛି, ଦେଖନ୍ତୁ ଏଇଟା କ'ଣ ନା ଧାର୍ମିକତା ଏବଂ ଧାର୍ମିକତାର ଆତ୍ମା। In ancient days, the life of man was simple and pious and was full of religious feelings, ideas and ideals. As man had a moral standard before him, he performed his duties with great attention and devotion in the educational institution. Also, the whole atmosphere was surged with such feelings. Education for future existence was blended in due proportion to achieve spiritual elevation. To main purpose was to enable the individual to awake and arise from the deep slumber of worldly illusion। ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି ନା ଆମର ଯେଉଁ ପ୍ରାଚୀନ କାଳରେ ମନୁଷ୍ୟର ଜୀବନ ସରଳ ଏବଂ ଧାର୍ମିକ ଥିଲା ଏବଂ ଧାର୍ମିକ ଭାବନା, ଧାରଣା ଏବଂ ଆଦର୍ଶର ପରିପୂର୍ଣ୍ଣ ଥିଲା। ଯେହେତୁ ମଣିଷ ତାଙ୍କ ଆଗରେ ଏକ ନୈତିକ ମାନ୍ୟତା ପାଇଥିଲା, ସେ ବହୁତ ଧ୍ୟାନ ଏବଂ ଭକ୍ତି ସହିତ ନିଜ କର୍ତ୍ତବ୍ୟ ପାଳନ କରିଥିଲେ। ନେକ୍ସଟ ରହିଛି କ'ଣ ନା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହିପରି ଭାବନା ସହିତ ସମଗ୍ର ବାତାବରଣ ବଢ଼ିଯାଇଥିଲା। ଭବିଷ୍ୟତର ଆସ୍ତିକ ପାଇଁ ଶିକ୍ଷା ଆଧ୍ୟାତ୍ମିକ ଉଚ୍ଚତା ହାସଲ ପାଇଁ ଉପଯୁକ୍ତ ଅନୁପାତରେ ମିଶ୍ରିତ ହେଲା। ଆଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବ୍ୟକ୍ତିଙ୍କୁ ଜାଗ୍ରତ ହେବା ଏବଂ ସାଂସାରିକ କ୍ରମରେ ଗଭୀର ନିଦରୁ ଉଠିବା। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଆମର ନା ପ୍ରିଜର୍ଭେସନ୍ ଆଣ୍ଡ ସ୍ପ୍ରେଡ୍ ଅଫ୍ ଆନ୍ସିଏଣ୍ଟ କଲଚର, ଯେଉଁ ଆମର ପ୍ରାଚୀନ ସଂସ୍କୃତିର ସଂରକ୍ଷଣ ଏବଂ ତା'ର ବିସ୍ତାର। ଦେଖନ୍ତୁ କ'ଣ ଦେଖିବା ଆମେ, ଦେଖନ୍ତୁ ଏଠି ରହିଛି କ'ଣ ନା ପ୍ରିଜର୍ଭେସନ୍ ଅଫ୍ ଟ୍ରାନ୍ସମିସନ୍ ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆନ୍ କଲଚର ୱାଜ୍ ୱାନ୍ ଅଫ୍ ଦ ଏମ୍ସ ଅଫ୍ ଆନ୍ସିଏଣ୍ଟ ଏଜୁକେସନାଲ ସିଷ୍ଟମ। Renowned and devout teachers were engaged in teaching work. Peoples were prepared not only for this life, education for the future existence was blended with it in due proportion. In this system, students practice education independently and this helped them in the upliftment of their future life। ଦେଖନ୍ତୁ ପ୍ରାଚୀନ ଭାରତୀୟ ସଂସ୍କୃତିର ଯେଉଁ ସଂରକ୍ଷଣ ଏବଂ ପ୍ରସାରଣ ପ୍ରାଚୀନ ଶିକ୍ଷା ବ୍ୟବସ୍ଥାର ଅନ୍ୟତମ ଲକ୍ଷ୍ୟ ଥିଲା। ପ୍ରଖ୍ୟାତ ତଥା ନିଷ୍ଠାପର ଶିକ୍ଷକମାନେ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ଥିଲେ। ଛାତ୍ରମାନେ କେବଳ ଏହି ଜୀବନ ପାଇଁ ପ୍ରସ୍ତୁତ ନଥିଲେ। ଦେନ୍ ଦେଖନ୍ତୁ କ'ଣ ନା ଆମର ଭବିଷ୍ୟତର ଅସ୍ତିତ୍ୱ ପାଇଁ ଶିକ୍ଷା ଏହାର ଅନୁପାତରେ ମିଶ୍ରିତ ହୋଇଥିଲା। ଏହି ସିଷ୍ଟମରେ ଛାତ୍ରମାନେ କ'ଣ ନା ସ୍ୱାଧୀନତା ଭାବରେ ଶିକ୍ଷା ଅଭ୍ୟାସ କରିଥିଲେ ଏବଂ ଏହା ସେମାନଙ୍କୁ ଭବିଷ୍ୟତ ଜୀବନର ଉନ୍ନତିରେ ସାହାଯ୍ୟ କରିଥିଲା। ଦେନ୍ ଦେଖନ୍ତୁ କ'ଣ ଆମର ଆସିଲା ନା ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି। ଦ ବେଦିକ୍ ଏଜୁକେସନ୍ ୱାଜ୍ ବେସ୍ଡ ଅନ୍ ଲୋଫ୍ଟି ideals, ample opportunities were provided to the pupils for the multi-dimensional development of their personality. They had their own methods of work in order to achieve it. They also endeavored to develop their personality physically, mentally and morally by residing at their preceptor's home। ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି, ଆମର ଯେଉଁ ବ୍ୟକ୍ତିତ୍ୱର ବିକାଶ ରହିଛି ବୈଦିକ ଶିକ୍ଷା ଉଚ୍ଚ ଆଦର୍ଶ ଉପରେ ଆଧାରିତ ଥିଲା। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱର ବହୁମୁଖୀ ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରାଯାଇଥିଲା। ଏହାକୁ ହାସଲ କରିବା ପାଇଁ ସେମାନଙ୍କର ନିଜସ୍ୱ କାର୍ଯ୍ୟ ପଦ୍ଧତି ଥିଲା। ସେମାନେ ମଧ୍ୟ
ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ଉଦ୍ୟମ କରିଥିଲେ। ଦେନ୍ ଦେଖନ୍ତୁ କ'ଣ ରହିଛି ଆମର ନା ଥ୍ରୋ ଦେୟାର ଡେଭୋସନାଲ ସର୍ଭିସ୍ ବିସାଇଡ୍ ପିପଲ୍ ୱେଆର୍ ଆକ୍ୱାଣ୍ଟେଡ୍ ୱିଥ୍ ଦ ପ୍ରିନ୍ସିପଲ୍ ଅଫ୍ नो ଦେ ସେଲ୍ଫ ରିଅଲାଇଜେସନ୍ ସେଲ୍ଫ କନଫିଡେନ୍ସ ଆଣ୍ଡ ସେଲ୍ଫ ରେସ୍ପେକ୍ଟ। ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି ଦେଖିନିଅନ୍ତୁ। ସେମାନଙ୍କର ଯେଉଁ ଭକ୍ତି ସେବା ମାଧ୍ୟମରେ ଏହା ବ୍ୟତୀତ ଶିକ୍ଷାର୍ଥୀମାନେ ନିଜକୁ ଜାଣିବା, ଆତ୍ମହୃଦୟଙ୍ଗମ କରିବା, ଆତ୍ମବିଶ୍ୱାସ ଏବଂ ସମ୍ମାନ ବିକ୍ରୟ କରିବାର ନୀତି ସହିତ ପରିଚିତ ହୋଇଥିଲେ। ଦେନ୍ ଦେଖନ୍ତୁ କ'ଣ ରହିଛି ଆମର ଫର୍ମେସନ୍ ଅଫ୍ କ୍ୟାରେକ୍ଟର ରହିଛି ଆମର ଚରିତ୍ରର ଗଠନ। ଦେଖନ୍ତୁ କ'ଣ ରହିଛି ଆମର The educational system of Vedic period achieved a considerable success in connection with character formation. Gurukulas were established with this aim in view. In this institution, students led the life of brahmachari. A celibate, the life in the Gurukulas was rigorous and hard. All the pupils were bound to obey the daily routine. This system lacked pleasure, comfort, and luxury. Simple food, good behavior, and high ideals were constantly stressed. ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି ନା ଆମର ବୈଦିକ ସମୟରେ ଶିକ୍ଷା ବ୍ୟବସ୍ଥା ଚରିତ୍ର ଗଠନ ସହିତ ଯଥେଷ୍ଟ ସଫଳତା ହାସଲ କଲା। ଏହି ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଗୁରୁକୁଲ ପ୍ରତିଷ୍ଠା କରାଯାଇଥିଲା। ଏହି ଅନୁଷ୍ଠାନ ଗୁଡ଼ିକରେ ଛାତ୍ରମାନେ ବ୍ରହ୍ମଚାରୀର ଜଣେ ସେଲିବ୍ରେଟଙ୍କ ଜୀବନକୁ ଆଗେଇ ନେଇଥିଲେ। ଆଉ କ'ଣ ନା ଗୁରୁକୁଲରେ ଜୀବନ କଠିନ ଏବଂ କଠିନ ଥିଲା। ସମସ୍ତ ଛାତ୍ରମାନେ ଦୈନନ୍ଦିନ କାର୍ଯ୍ୟ ମାନିବାକୁ ବାଧ୍ୟ ହୋଇଥିଲେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା ଆମର ଇନକୁଲକେସନ୍ ଅଫ୍ ସିଭିକ୍ ଆଣ୍ଡ ସୋସିଆଲ ଡ୍ୟୁଟିଜ୍। ଦେଖନ୍ତୁ କ'ଣ ରହିଛି ଆମର ଏଥିରେ ଦେଖନ୍ତୁ ଯେଉଁ ଆମର ନାଗରିକ ଏବଂ ସାମାଜିକ କର୍ତ୍ତବ୍ୟର ଯେଉଁ ଅନ୍ତର୍ଭୁକ୍ତ ଅଛି ଆଦେହରେ ରହିଛି ଇନକୁଲକେସନ୍ ଅଫ୍ ସୋସିଆଲ ଆଣ୍ଡ ସିଭିକ୍ ଡ୍ୟୁଟିଜ୍ ୱାଜ୍ ୱାନ୍ ଅଫ୍ ଦ ଏମ୍ ଇନ୍ Vedic period. This was necessary for a better future life. After the completion of the study in the Gurukulas, there was provision for family life. People joined the society and enjoyed a happy civic life. So their main duty was to observe the norms set by the society. They became the part and parcel of the society and were required to perform their duties towards family members. Their daily routine was to perform social, national and parental service. ଦେଖନ୍ତୁ ଏଥିରେ କ'ଣ ରହିଛି ନା ବୈଦିକ ସମୟରେ ସାମାଜିକ ଏବଂ ନାଗରିକ କର୍ତ୍ତବ୍ୟ ଅନ୍ୟତମ ଉଦ୍ଦେଶ୍ୟ ଥିଲା। ଏକ ଉତ୍ତମ ଭବିଷ୍ୟତ ଜୀବନ ପାଇଁ ଏହା ଆବଶ୍ୟକ ମଧ୍ୟ ଥିଲା। ଗୁରୁକୁଲରେ ଅଧ୍ୟୟନ ସମାପ୍ତ ହେବା ପରେ ପାରିବାରିକ ଜୀବନ ପାଇଁ ବ୍ୟବସ୍ଥା ଥିଲା। ଛାତ୍ରମାନେ ସମାଜରେ ଯୋଗ ଦେଇ ଏକ ସୁଖଦ ନାଗରିକ ଜୀବନ ଉପଭୋଗ କରିଥିଲେ। ତେଣୁ ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା ସମାଜ ଦ୍ୱାରା ସ୍ଥିର କରାଯାଇଥିବା ଆଦର୍ଶକୁ ପାଳନ କରିବା। ସେମାନେ ସମାଜର ଏକ ଅଂଶ ଏବଂ ପାର୍ଶାଲ ହୋଇଗଲେ ଏବଂ ପରିବାରର ସଦସ୍ୟଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ପାଳନ କରିବାକୁ ବାଧ୍ୟ ହେଲେ। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ଥିଲା ସାମାଜିକ, ଜାତୀୟ ଏବଂ ପିତାମାତା ସେବା କରିବା। ନେକ୍ସଟ ରହିଛି କ'ଣ ଆମର ପ୍ରମୋସନ୍ ଅଫ୍ ଭୋକେସନାଲି ଇଫିସିଏନ୍ସି। ଆମର ଯେଉଁ ରହିଛି ଧନ୍ଦାମୂଳକ ଦକ୍ଷତାର ପଦୋନ୍ନତି। ଚାଲନ୍ତୁ ଦେଖିବା ସେଥିରେ ଆମର କ'ଣ ରହିଛି। ଦେଖନ୍ତୁ ଇନ୍ ଦିସ୍ ସିଷ୍ଟମ୍ ଅଫ୍ ଏଜୁକେସନ୍ ଏମ୍ଫାସିସ୍ ୱାଜ୍ ଗିଭେନ୍ ନଟ୍ ଓନ୍ଲି ଅନ୍ ବୁକ୍ learning and providing basic knowledge but on application of knowledge in everyday life. So the scope of education was very comprehensive and wide. For the development of vocational efficiency, healthy positive attitude and dignity of labor were fostered in pupils in the very beginning of their study. They were trained to learn earn their living according to their abilities and power. ଦେଖନ୍ତୁ ଏଥିରେ କ'ଣ ରହିଛି ଚାଲନ୍ତୁ ଦେଖନ୍ତୁ ଏଥିରେ ରହିଛି ଏହି ଶିକ୍ଷା କ'ଣ ଏହି ଶିକ୍ଷା ବ୍ୟବସ୍ଥାରେ କେବଳ ପୁସ୍ତକ ଶିକ୍ଷା ଏବଂ ମୌଳିକ ଜ୍ଞାନ ପ୍ରଦାନ ଉପରେ ନୁହେଁ ବରଂ ଦୈନନ୍ଦିନ ଜୀବନରେ ଯେଉଁ ଆମର ଜ୍ଞାନର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଶିକ୍ଷାର ପରିସର ବହୁତ ବ୍ୟାପକ ଥିଲା। ଧନ୍ଦାମୂଳକ ଦକ୍ଷତାର ବିକାଶ ପାଇଁ ଅଧ୍ୟୟନର ଆରମ୍ଭରୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସ୍ଥ ସକାରାତ୍ମକ ମନୋଭାବ ଏବଂ ଶ୍ରମର ସମ୍ମାନ ବୃଦ୍ଧି ପାଇଲା। ସେମାନଙ୍କର ଦକ୍ଷତା ଏବଂ ଶକ୍ତି ଅନୁଯାୟୀ ଜୀବିକା ନିର୍ବାହ ପାଇଁ ସେମାନଙ୍କୁ ତାଲିମ ଦିଆଯାଇଥିଲା। ଦେନ୍ କ'ଣ ରହୁଛି ଆମର ସିଷ୍ଟମ୍ ଅଫ୍ ଏଜୁକେସନ୍ ଶିକ୍ଷାର ବ୍ୟବସ୍ଥା। ଦେଖନ୍ତୁ ଆଟ୍ ଦ ଇୟର୍ଲି ଷ୍ଟେଜ୍ ଦ ଡିମାଣ୍ଡ ଫର୍ ଏଜୁକେସନ୍ ଏମଙ୍ଗ ଦ ପିପଲ୍ ୱାଜ୍ ନଟ୍ ସୋ permanent. The system of education which was prevalent was altogether different from what is today. Somewhere in the very past a band of selfless devout persons converted their forest home into schools away from the haunts of din and distraction of the material world and engaged with teaching work exclusive with single-minded devotion. ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି ନା ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକଙ୍କ ମଧ୍ୟରେ ଶିକ୍ଷାର ଚାହିଦା ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା। ପ୍ରଚଳିତ ଶିକ୍ଷା ପ୍ରଣାଳୀ ଆଜିର ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଅତୀତର କୌଣସି ସ୍ଥାନରେ ଏକ ହୋଡ଼ିକ୍ ସୋଲଫିଓକ୍ ଡେଭୋଟେନ୍ ନର୍କକଂସରେ ଯେଉଁ ବନି ଅଷ୍ଟ ଯେଉଁ ବୋମା ସେଇଟା ହେଉଛି ଥିଲା। ଦେନ୍ ଦେଖନ୍ତୁ କ'ଣ ରହିଛି ନା ଦିସ୍ ଇନଷ୍ଟିଟ୍ୟୁସନ୍ ୱେଆର୍ ସିଚୁଏଟେଡ୍ ଇନ୍ ଦ କାଲ୍ମ ଆଣ୍ଡ serene atmosphere of the hills and forests. At the beginning, the priest or the Brahmani class inherited and transmitted the tradition and the
folklore to the succeeding generation. In the early Vedic schools, instruction was confined to young Brahmanic and was regarded mainly as the preparation for their future vocation as parish. ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ ଏଥିରେ କୁହାଯାଇଛି ଏହି ଅନୁଷ୍ଠାନ ଗୁଡ଼ିକ ପାହାଡ଼ ଏବଂ ଜଙ୍ଗଲର ଶାନ୍ତ ପରିବେଶରେ ଅବସ୍ଥିତ। ପ୍ରାରମ୍ଭରେ ପୁରୋହିତ କିମ୍ବା ବ୍ରାହ୍ମଣ ଶ୍ରେଣୀ ପରମ୍ପରା ଏବଂ ଲୋକନୃତ୍ୟକୁ ଉତ୍ତରାଧିକାରୀ ଭାବରେ ପଠାଇଲେ। ପ୍ରାଥମିକ ବୈଦିକ ବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ କେବଳ ଯୁବ ବ୍ରାହ୍ମଣମାନଙ୍କ ମଧ୍ୟରେ ସୀମିତ ଥିଲା ଏବଂ ମୁଖ୍ୟତଃ ପୁରୋହିତ ଭାବରେ ସେମାନଙ୍କର ଭବିଷ୍ୟତ ବୃତ୍ତି ପାଇଁ ଏକ ପ୍ରସ୍ତୁତି ଭାବରେ ବିବେଚନା କରାଯାଉଥିଲା। ଦେନ୍ ରହିଛି କ'ଣ ନା ଲର୍ଣ୍ଣିଂ ୱାଜ୍ ଅଲମୋଷ୍ଟ monopolized by the Brahmins. They formed a very small section of the society. As time passed on, the other two castes, Kshatriya and Vaishyas, were also entitled to knowledge. In the initial stage of the Vedic education, caste system had not assumed strict. ଏଥିରେ କ'ଣ କୁହାଯାଇଛି ନା ଶିଖିବା ପ୍ରାୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏକଚାଟିଆ ହୋଇଥିଲା। ସେମାନେ ସମାଜର ଏକ ଅତି ଛୋଟ ବିଭାଗ ଗଠନ କଲେ। ସମୟ ଗଢ଼ିବା ସହିତ ଅନ୍ୟ ଦୁଇ ଜାତି କ୍ଷତ୍ରିୟ ଏବଂ ବୈଷ୍ଣବ ମଧ୍ୟ ଜ୍ଞାନ ପାଇବାକୁ ହକଦାର ହୋଇଥିଲେ। ବୈଦିକ ଶିକ୍ଷା ଜାତି ପ୍ରଣାଳୀର ପ୍ରାରମ୍ଭିକ ପର୍ଯ୍ୟାୟରେ କଡ଼ା ଅଭିମୁଖ୍ୟ ଗ୍ରହଣ କରାଯାଇ ନଥିଲା। ଦେନ୍ ଚାଲନ୍ତୁ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ ରିଗିଡଲି even then the Sudras in generally were denied the privileges of studying the holy scriptures. With the passage of time, the aptitude or fitness on an individual to receive a particular kind of education was kept above all consideration of caste and status. ଦେଖନ୍ତୁ ଏଥିରେ କ'ଣ ରହିଛି ଆମର ଦେଖନ୍ତୁ ସେତେବେଳେ ମଧ୍ୟ ସାଧାରଣତଃ ନା ଶୂଦ୍ରମାନଙ୍କୁ ପବିତ୍ର ଶାସ୍ତ୍ର ଅଧ୍ୟୟନ କରିବାର ଅଧିକାରରୁ ବଞ୍ଚିତ କରାଯାଇଥିଲା। ସମୟର ଗତି ସହିତ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଶିକ୍ଷା ଗ୍ରହଣ କରିବାକୁ ଜଣେ ବ୍ୟକ୍ତିର ଦକ୍ଷତା କିମ୍ବା ଫିଟନେସ୍ ଜାତି ଏବଂ ସ୍ଥିତିର ସମସ୍ତ ବିଚାରଠାରୁ ଅଧିକ ରଖାଯାଇଥିଲା। Then ଦେଖନ୍ତୁ but to give instruction was the exclusive privilege of the Brahmins. This marked the throwing influence of the priesthood during the period of the vacations that people in general followed did not require any learning as such except the informal training that they receive at home through observation and imitation. Therefore, the demand for education came from a limited section of the society, so there was no necessity of an elaborate organization of education. ଏଥିରେ କ'ଣ କୁହାଯାଇଛି ନା ଆମର କିନ୍ତୁ ନିର୍ଦ୍ଦେଶ ଦେବା ବ୍ରାହ୍ମଣମାନଙ୍କର ସ୍ୱତନ୍ତ୍ର ଅଧିକାର ଥିଲା। ଏହା ପୁରୋହିତର ପିଙ୍ଗା ପ୍ରଭାବକୁ ଚିହ୍ନିତ କଲା। ଏହି ଅବଧିରେ ଅଧିକାଂଶ ବୃତ୍ତି ଯାହା ସାଧାରଣତଃ ଲୋକମାନେ ଅନୁସରଣ କରିଥିଲେ ଆଉ କୌଣସି ଶିକ୍ଷାର ଆବଶ୍ୟକତା ନଥିଲା। ଯେପରି ଅନୌପଚାରିକ ତାଲିମ ବ୍ୟତୀତ ସେମାନେ ଘରେ ପର୍ଯ୍ୟବେକ୍ଷଣ ଏବଂ ଅନୁକରଣ ମାଧ୍ୟମରେ ଗ୍ରହଣ କରିଥିଲେ। ତେଣୁ ଶିକ୍ଷାର ଚାହିଦା ସମାଜର ଏକ ସୀମିତ ବିଭାଗରୁ ଆସିଥିଲା। ତେଣୁ ଶିକ୍ଷାର ଏକ ବିସ୍ତୃତ ସଂଗଠନର କୌଣସି ଆବଶ୍ୟକତା ନଥିଲା। ଦେନ୍ ଚାଲନ୍ତୁ ଦେଖିନେବା କରିକୁଲମ୍ ପାଠ୍ୟକ୍ରମ ଯେଉଁ ଅଛି ଆମର କ'ଣ ଅଛି ସେଥିରେ ଦେଖିନେବା। ଚାଲନ୍ତୁ ଦେଖନ୍ତୁ କରିକୁଲମ୍ କ'ଣ ରହିଛି ନା ଦ ବିଗିନିଂ ଅଫ୍ ଏଜୁକେସନ୍ ୱାଜ୍ ମାର୍କଡ୍ ବାଇ ଦ ଉପନୟନ, ଏ ସେରିମନି ହ୍ୱିଚ୍ ୱାଜ୍ ଜେନେରାଲି ପରଫର୍ମଡ୍ ଆଟ୍ ଏ ପ୍ରେସ୍କ୍ରାଇବ୍ଡ ଏଜ୍ ଲେବୁଲ୍। ଦ ଏଜ୍ ଲିମିଟ୍ ୱାଜ୍ ଭେରାଇଂ फ्रॉम कास्ट टू कास्ट. It was 8 year, 11th year and 12th year respectively for Brahmins, Kshatriya and Vaishya. The studentship lasted usually for 12 years. ଦେଖନ୍ତୁ ଏଥିରେ କ'ଣ ରହିଛି ଆମର ଦେଖନ୍ତୁ ଏଥିରେ କୁହାଯାଇଛି ଶିକ୍ଷାର ଆରମ୍ଭକୁ ଉପାନୟନ ଏକ ଉତ୍ସବ ଭାବରେ ଚିହ୍ନିତ କରାଯାଇଥିଲା ଯାହା ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ବୟସ ସ୍ତରରେ କରାଯାଇଥିଲା। ବୟସ ସୀମା ଜାତିଠାରୁ ଭିନ୍ନ ଥିଲା। ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଷ୍ଣବଙ୍କ ପାଇଁ ଏହା ଯଥାକ୍ରମେ 8 ବର୍ଷ, 11 ବର୍ଷ ଏବଂ 12 ବର୍ଷ ଥିଲା। ଛାତ୍ରବୃତ୍ତି ସାଧାରଣତଃ 12 ବର୍ଷ ଧରି ଚାଲିଥିଲା। ତତ୍କାଳୀନ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା କେବଳ ତତ୍ତ୍ୱଗତ ନୁହେଁ, ଏହା ଜୀବନର ବାସ୍ତବତା ସହିତ ଜଡ଼ିତ ଥିଲା। ତାପରେ କ'ଣ ନା ଶିକ୍ଷାର ବିଭିନ୍ନ ଶାଖା ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରାଯାଇଥିଲା। ଶିକ୍ଷାର ବିଷୟଗୁଡ଼ିକ ହେଲା ଦର୍ଶନ, ବ୍ୟାକରଣ, ଜ୍ୟୋତିଷ ଏବଂ ତର୍କ। ଭାଷା ଶିକ୍ଷାଦାନରେ ଉପଯୁକ୍ତ ଉଚ୍ଚାରଣ ଏବଂ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦେନ୍ ଦେଖନ୍ତୁ କ'ଣ ରହିଛି ଆମର ନା ଶିକ୍ଷାଦାନ ପ୍ରଣାଳୀ ଯେଉଁ ରହିଛି ମେଥଡ୍ସ ଅଫ୍ ଟିଚିଂ। ଏଥିରେ କ'ଣ ରହିଛି ନା ଆଡମିନିଷ୍ଟ ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ସରାଉଣ୍ଡିଂ, ସିଟିଂ ଆଟ୍ ଦ ଫିଟ୍ of the preceptor. The pupils were trying to comprehend the various problems of life through listening, intellection, reflection and meditation. As written language was not devoted, the teacher made his pupils learn the text by rote. Every pupil acquired knowledge according to his individual capacity. The basis of the method of teaching was physiological. The students were classified into very intelligent, normally and subnormally intelligent respectively. This classification naturally points to the difference in the mental powers of various students. ଏଥିରେ କୁହାଯାଇଛି ଯେଉଁ ଆମର ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନଙ୍କ ପାଦରେ ବସି ଶିକ୍ଷାର୍ଥୀମାନେ ଶୁଣିବା, ବୃଦ୍ଧି, ପ୍ରତିଫଳନ ଏବଂ ଧ୍ୟାନ ମାଧ୍ୟମରେ
जीवनर विभिन्न समस्या को बुझा चेष्टा करुले जेहेतु लिखित भाषा विकसित हो नथिला शिक्षक शिक्षार्थी मानू पाठ को रोड द्वारा शिखाइले प्रत्येक छात्र व्यक्तिगत क्षमता अनुसार ज्ञान आहरण करते शिक्षादान पद्धतिर आधार मानसिक थिला छात्र मानक यथाक्रमे अति बुद्धिमान एवं सब साधारण बुद्धिमान श्रेणीभुक्त होते यही वर्गीकरण स्वाभाविक भाव में विभिन्न छात्र मानकर मानसिक शक्ति रे भिन्नता को सूचित करे प्रत्येक दिन जो कौन हुए देखो नेक्स्ट कौन रही चलते देखना देखो नेक्स्ट रही कौन ना टीचर प्यूपिल रिलेशनशिप कौन रही ना दे आर एक्जिस्टेंटेड स्मॉल डोमेस्टिक स्कूल्स रन बाय द टीचर हिमसेल्फ द पीपल्स वेयर रिसाइडिंग द हाउस ऑफ द गुरुस द मोरल fitness and unimpeachable conduct of the pupils were main criteria for admission in the domestic schools for the gurus. Their mode of living was strictly guided by the prescribed disciplinary rules. एतरे कोन कह जाय ना पिपिली संपर्क सेटारे शिक्षक निजे परिचालित छोट घरोई विद्यालय गुड़िक थिला आपण माने गुरु मानक घरे रहउतले शिक्षार्थी मानकर नैतिक माने नैतिक सुस्थता एवं अपूरणीय आचरण गुरु मानक घरोई विद्यालय रे एडमिशन पई मुख्य मानदंड थिला अनिर्दिष्ट श्रृंखलित नियम द्वारा सेमानकर जीवन धारण कठोर भाव में परिचालित होइतिला द टीचर वेयर एक्सेप्टिंग वेरी लिमिटेड नंबर ऑफ स्टूडेंट्स द स्टूडेंट्स वेयर वेरी पॉलिटी एंड सबमिसिव इन देयर बिहेवियर एंड हेल्ड इन हाई एस्टीम टू ओबे द टीचर वाज देयर ड्यूटी द टीचर हैड आल्सो tremendous sympathy and love for the students the chief aim the teacher was the all round development of the personality of the students एतरे कोन कह जाय ना शिक्षक माने बहुत सीमित संख्यक छात्र ग्रहण करुथिले छात्र माने सेमानक आचरण रे अत्यंत भद्र एवं वशीभूत थिले एवं उच्च सम्मान रे सम्मानित होइतिले शिक्षक को मानिबा सेमानकर कर्तव्य थिला छात्र मानक प्रति शिक्षकंकर मध्य अत्यधिक सहानुभूति एवं भल पाइबा थिला शिक्षकक मुख्य लक्ष्य थिला कोन ना व्यक्तित्वर चारिआडे विकास करवा तो ये थिला आज क्लास आई होप आपन समस्त को भल लगी लाइक शेयर कमेंट करिया को जमर भी भूलिबेनी जदि नुआ करी चैनल को आछन चैनल को सब्सक्राइब करी बेल आइकन को प्रेस कर दियंतु जहा फल रे आपण माने एही परी वीडियो पाई परिबे थैंक यू फॉर वाचिंग।